Welcome. କେମିତି ଅଛ? ଭଲ ଅଛ? ଖୁସି ଥାଅ, ମସ୍ତ ଥାଅ, ସଦାବେଳେ ଏମିତି ହସୁଥାଅ। ମୋ ଚ୍ୟାନେଲ ବୋଧେ ନୂଆ ହେଇଛନ୍ତି ବୋଧେ ଆପଣ ଟିକେ କଣ ହେଇଛି ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିଦିଅନ୍ତୁ। ଆପଣ ସାଙ୍ଗମାନେ ଟିକେ ସେୟାର ବି କରିଦିଅନ୍ତୁ। ଆଜିର ଭିଡ଼ିଓ ଟପିକ୍ ହେଲା ମୋର ନୂଆ ହେଲମେଟଟା ଆସିଯାଇଛି ଯାହାକି ମୁଁ ଅର୍ଡର କରିଥିଲି 3 ଦିନ ହେଲାଣି ଆସି ପହଞ୍ଚିଗଲାଣି। ହେଲେ ମୁଁ ଭିଡ଼ିଓଟା ବନେଇ ପାରୁନଥିଲି, କ'ଣ କରେ ଟିକେ ବ୍ୟସ୍ତ ଥିଲି। ଆଉ ଚାଲନ୍ତୁ ସେଇ ହେଲମେଟକୁ ଆମେ ଅନବକ୍ସିଂ କରିବା। ଚାଲନ୍ତୁ, ଏଇ ହେଲମେଟ ମୋର ଅଛି ଯାହାକି ଖୋଲିବା ପାଇଁ ମୁଁ ହେଲାଣି 3 ଦିନ ହେଲାଣି ଖୋଲିନି। ମୋ ଭାଇ ଥିଲା ତାକୁ ଚେକ୍ କରିବା ପାଇଁ ଖୋଲିକି ଦେଖିଦେଇଛି। ଆମେ କିଛି ଏତେ ଅସୁବିଧା ନାହିଁ। ଆଜି ଆମେ ଖୋଲିବାକୁ ଦେଖିବା ୟା ଭିତରେ କ'ଣ ଅଛି। ଏଟା ମୋ ହେଲମେଟଟା ଅଛି ନାଟା ଦେଖିପାରୁଥିବେ। ୟା ପ୍ରାଇସଟା ମୋତେ ପଡ଼ିଗଲା 2143 ଟଙ୍କା ପଡ଼ିଗଲା। ହେଲମେଟଟା ଦେଖିଦବା। ଏସ୍ ହେଲମେଟ ହେଇଟି ତ ବାହାରିଲା। ଓହୋ, ତା ସାଙ୍ଗରେ ଗୋଟେ ଗ୍ଲାସ ଦଉଛି ଯୋଉ ଆମର କଲର ବାଲାଟା ବ୍ଲୁ ଗ୍ଲାସଟା ଭଲ ଲାଗୁଛି ତ। ମେହେନ୍ଦି ସହ କାଢିଦବା। ଆଲୋ ବାହାରେ ଲାଜ କଲି ବାହାରଲୋ ବାହାରେ। ତ ମୋ ଧନଟା ଦେଖିବା ଖୋଲିବା ଭଲରେକୁ। କ'ଣ ଲାଗୁଛି ଦେଖିବ ତ। ଭାଜା କହନି ମୋ ଗୁମ୍ଫା ତ ଭାଜା। ୟା ପରେ ଜରି ଟାଇପର ଥାଏ। ଗ୍ଲାସଟା ଲେଖା ହେଇଛି। ଏଇଟା ବୋଧେ ଭାଇ ଆମର ହଟେଇ ଦେଇଛନ୍ତି। ହେଲମେଟଟା ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ହେଲମେଟଟା, ଯାହାକି କମ୍ ପଇସାରେ ଭଲ ହେଲମେଟ। ଆପଣଙ୍କୁ ହେଲମେଟଟା କେମିତି ଲାଗିଲା ଟିକେ ନା କମେଣ୍ଟ କରି ଜଣେଇବେ ନିହାତି। ଆଉ ହେଲମେଟଟା କିଣିବାକୁ ଚାହୁଁଥିବେ, ୟାର ମିନିମମ୍ 12 ପ୍ରକାର କଲର ଅଛି। ୟାର ଲିଙ୍କଟା ମୁଁ ଦେଇଦେବି, ଯାଇକି ଲିଙ୍କ ଉପରେ କନ କ୍ଲିକ୍ କରିଦେଇକି ହେଲମେଟର କଲର ଚୁଜ୍ କରିକି ଆପଣ କିଣିପାରିବେ। ଯାହାକି ମୋତେ କିଛି ଫାଇଦା ମିଳିବନି, ହେଲେ ଆପଣଙ୍କ ଖୁସିଟା ଟିକେ ମେଣ୍ଟେନ୍ ହେଇଯିବ। ଚାଲନ୍ତୁ। ରେଡ୍ କଲର ସୁଇଚ୍ ଅଛି, ଯାହାକି କାଚ ପୁରା ଓପନ ହେଇଯାଉଛି। କାଚଟା ପୁରା ଓପନ ହେଇଯିବ। ତାପରେ ଏଠି ଗୋଟେ ତାର ସୁଇଚ୍ ଦେଇଛି, ଯାହାକି ଉପରୁ ଗଲେ ଏଠି କାଚ ଟାଇପର ଅଛି, ମାନେ ଛୋଟ ଡଟ୍ ଟାଇପର ଅଛି। ସେଟା ଓପନ ହବ ଆଉ ବନ୍ଦ ହେଇପାରିବ। ଏଇ ପବନ ଯିବ ଆସିବା ପାଇଁ। ପଛରେ ଲୁକ୍ଟା ତାର ଏଇଭଳିଆ ଲୁକ୍ ଅଛି। ତାର ପଛଟା ସାଇଡ୍ ଲୁକ୍ ବି ଦେଖିପାରୁଥିବେ, ଆଉ ସାମ୍ନା ଲୁକ୍ଟା ବି ଦେଖିପାରୁଥିବେ। ମତେ ବହୁତ ଭଲ ଲାଗେ। ହେଲମେଟ ବହୁତ ଡିଜାଇନଟା ଭଲ ଅଛି। ଆଉ ହଁ, ହେଲମେଟ କାଚଟାକୁ ରିମୁଭ୍ କରିବା ପାଇଁ ବି ଆଉ ଗୋଟେ କାଚ ଦେଇଛି, ଯାହାକି ଦେଖିପାରୁଥିବେ। ଏଇଟା ବ୍ଲୁ କଲର। ଏଇଟା ବି ଲଗେଇ ପାରିବେ। ଏଠି ବି ଲଗେଇଲା ପରେ ୟାର ଲୁକ୍ଟା ଆହୁରି ସୁନ୍ଦର ହେଇଯିବ, ବହୁତ ସୁନ୍ଦର ହେଇଯିବ। ଆଉ ହଁ, ଆକୁ ଚେଞ୍ଜ କରିବା ପାଇଁ ଗ୍ଲାସ ଚେଞ୍ଜ କରିବା ପୁରା ଇଜି। ଆଗକୁ ପ୍ରେସ୍ କରନ୍ତୁ, ଦି ପଟେ ଏକା ସାଙ୍ଗେ ପ୍ରେସ୍ କରିକି ଏଇଟା ଖୋଲି ପାରିବ ଆରାମରେ। କାଚଟାକୁ ଖୋଲି ପାରିବେ। ତାପରେ ଏଇଟାକୁ ତା ସାଙ୍ଗରେ ଫିଟ୍ କରିକି ଆଉଥରେ ଲଗେଇପାରିବେ। ଆଉ ହେଲମେଟର ଭିଡ଼ିଓ ଭଲ ପିନ୍ଧିବା, ବାହାରକୁ ଯିବା କୁଆଡ଼େ ବୁଲିବାକୁ ଗଲେ, ସେଇ ଭିତରେ ହେଲମେଟଟା କେମିତି ଲାଗିଲା ଆପଣ ଜଣେଇବେ ନିହାତି। ଆଉ ଭାଇଟାର ଭିଡ଼ିଓଟି ସେୟାର ବି କରନ୍ତୁ। ଦେଖାଯାଉ ଆପଣଙ୍କ ଭଲ ପାଇବା କେତେ ବାଟ ନେଇକି ଯାଉଛି। ହେଲମେଟର ଲୁକ୍ଟା ଏଇ ଟାଇପର ଆସୁଛି। ୟାର ବଢ଼ିଆ ଫାଇଦା କ'ଣ କହୁଛନ୍ତି, ଗ୍ଲାସଟାକୁ ଲକ୍ ଟାଇପର ରହିପାରିବ। ସୁଇଚ୍ ଚିପିଲେ କାଚଟାକୁ ଆରାମରେ ଖୋଲିଯିବ। ଆପଣ ଯଦି ଅଧା ରଖିଦେଇ ଚଲାଉଥିଲେ ଗାଡ଼ି, ସେଇ ଅପସନ୍ ଏଥିରେ ଟୋଟାଲି ନାହିଁ। ଏଇ ସବୁ ହେଲମେଟଟା ବହୁତ ଭଲ ଆଉ ବହୁତ ସୁନ୍ଦର ବି, ଆଉ କମ୍ ପଇସାରେ ଭଲ ଜିନିଷ ଆପଣଙ୍କୁ ମିଳିବ। ମୋର ଏବେ ସାଇଜ୍ ଅଛି S ଆଉ L ସାଇଜ୍ ମଧ୍ୟ ଅଛି ନା କ'ଣ, ଆପଣ ଯାଇକି ଅର୍ଡର ବି କରିପାରିବେ, ଆଣିପାରିବେ। ଆଉ ହେଲମେଟଟା କେମିତି ଲାଗିଲା ଆପଣ ଜଣେଇବେ ନିହାତି। ଚାଲନ୍ତୁ, ହେଲମେଟଟା ପିନ୍ଧି କୁଆଡ଼େ ଯିବାନି। ଆଉ ଏତିକି ଭିଡ଼ିଓଟା ଏଇଠି ରଖିଦେବା। ଭିଡ଼ିଓଟା ବଡ଼ କରିବାକୁ ଚାହୁଁନି, ବହୁତ ଦିନ ଭିଡ଼ିଓ ବନେଇନି, ଆଉ ଭଲରେ ବନେଇ ପାରୁନି। ଆପଣ ସପୋର୍ଟ କରନ୍ତି, ମୁଁ ଭଲରେ ଭିଡ଼ିଓଟାକୁ ବନାନ୍ତି। ଆଉ ମୋତେ ସେ ଜଣେଇବେ। ଚ୍ୟାନେଲରେ ନୂଆ କମେଣ୍ଟ ସବସ୍କ୍ରାଇବ କରିବେ। ଆଉ ମୁଁ କ'ଣ କହିବି, କରନ୍ତୁ।